मूकं करोति वाचालं पङ्गुलङ्घयते गिरिं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯାହାଙ୍କର କୃପା ମୁଖକୁ ବାଚାଳ କରି ପଙ୍ଗୁକୁ ପର୍ବତ ଲଙ୍ଘନ କରାଏ, ମୁଁ ସେହି ପରମାନନ୍ଦ ମାଧବକୁ ବନ୍ଦନା କରୁଅଛି। ବୁଦ୍ଧି ବିନା ବଳ ବେକାର। ଯାହା ପାଖରେ ବଳ ଅଛି ମାତ୍ର ବୁଦ୍ଧି ନାହିଁ, ସେ ନିଜଠାରୁ ଦୁର୍ବଳ ଲୋକ ପାଖରେ ମଧ୍ୟ ପରାୟ ବରଣ କରିପାରେ। ବୁଦ୍ଧିମାନ ବ୍ୟକ୍ତି ସାଧାରଣ ଦ୍ରବ୍ୟକୁ ଅସାଧାରଣ ବନାଇ ଦେଇପାରେ। ଏମିତି ଅନେକ ତଥ୍ୟ ଆସିବ। ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ, ଯେମିତି ଧର୍ମ ସଂସ୍କୃତି ବିଷୟରେ ସମସ୍ତେ ଜାଣିପାରିବେ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବଦ୍ ଗୀତା ସାର ଶ୍ଲୋକ ପଞ୍ଚମ ଅଧ୍ୟାୟ ପ୍ରଥମ ଭାଗ ପ୍ରାରମ୍ଭ। ସନ୍ନ୍ୟାସ ଯୋଗ। ଅର୍ଜୁନ ବାଚ ସନ୍ନ୍ୟାସଂ କର୍ମଣା କୃଷ୍ଣଂ ପୁନଃ ଯୋଗଶ୍ଚଂସସି ଯଚ୍ଛ୍ରେୟ ଏତୟୋରେକଂ ତନ୍ଦେବୂହି ସୁନିଶ୍ଚିତମ୍। ଶ୍ରୀ ଭଗବାନ ବାଚ ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଷ୍ଠଶ୍ରେୟସରକାବୁଭୋ ତୟୋସ୍ତୁ କର୍ମ ସନ୍ନ୍ୟାସଂ କର୍ମଯୋଗೋ ବିଶିଷ୍ୟତେ। ଅର୍ଥାତ୍ ଅର୍ଜୁନ କହିଲେ, ହେ କୃଷ୍ଣ, ତୁମେ ପୂର୍ବ କର୍ମ ସନ୍ନ୍ୟାସର କଥା କହିଛ, ପୁଣି କର୍ମଯୋଗ କଥା କହୁଛ। ଏହି ଦୁଇଟି ମଧ୍ୟରେ ଯାହା ବାସ୍ତବିକ ଶ୍ରେୟସ୍କର ତାହା ମୋତେ ନିଶ୍ଚିତ କରି କୁହ। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମଯୋଗ ଉଭୟ ହିଁ ଜ୍ଞାନୋକ୍ତ ପତିତର ହେତୁ ରୂପେ ମୋକ୍ଷଜନକ। ତେବେ ଉଭୟ ମଧ୍ୟରେ କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ହିଁ ଶ୍ରେଷ୍ଠ। ଏହି ବାକ୍ୟ ଦ୍ୱାରା ଶ୍ରୀ ଭଗବାନ କର୍ମଯୋଗର ପ୍ରଶଂସା କରିଛନ୍ତି। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୋଚ୍ୟତେ। ସାଂଖ୍ୟଯୋଗୋ ପୃଥକ୍ ବାଲ୍ୟଃ ପ୍ରବର୍ତ୍ତନ୍ତି ନ ପଣ୍ଡିତଃ ଏକଂ ପ୍ୟାସୀତଃ ସମ୍ୟଗୁ ଭୟୋ ବିଦନ୍ତେ ଫଲମ୍। ଅର୍ଥାତ୍ ହେ ମହାବାହୋ, ଯେ କାହାରିକୁ ଦ୍ୱେଷ କରନ୍ତି ନାହିଁ, କୌଣସି ଫଳ ଆକାଂକ୍ଷା ରଖନ୍ତି ନାହିଁ, ପରମେଶ୍ୱରଙ୍କ ସେବା ବା ଆରାଧନାର୍ଥ କାମ କଲେ ମଧ୍ୟ ତାହାଙ୍କୁ ନିତ୍ୟ ସନ୍ନ୍ୟାସୀ ବୋଲି ଜାଣିବ। କାରଣ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱ ପରିଶୂନ୍ୟ ବ୍ୟକ୍ତି ବିଶୁଦ୍ଧ ଚିତ୍ତ ହୋଇ ଅନାୟାସରେ ସଂସାର ବନ୍ଧନରୁ ମୁକ୍ତି ଲାଭ କରନ୍ତି। ଅନଭିଜ୍ଞ ବ୍ୟକ୍ତିମାନେ କର୍ମ ସନ୍ନ୍ୟାସ ଓ ନିଷ୍କାମ କର୍ମ ଯୋଗକୁ ପରସ୍ପରର ବିରୋଧୀ, ପୃଥକ୍ ଫଳପ୍ରଦ ବୋଲି କହିଥାନ୍ତି, କିନ୍ତୁ ପଣ୍ଡିତମାନେ ସେହିପରି କୁହନ୍ତି ନାହିଁ। ଜ୍ଞାନ ବା କର୍ମ, ଏଥିରୁ ଯେକୌଣସିଟି ସମ୍ୟକ୍ ଭାବରେ ଅନୁଷ୍ଠିତ ହେଲେ ଉଭୟର ଫଳ ସ୍ୱରୂପ ମୋକ୍ଷ ଲାଭ ହୁଏ। ଯସ୍ମାକ୍ଷୁଃ ପ୍ରାପ୍ୟତେ ସ୍ଥାନଂ ତଜ୍ଜେଗେରପି ଗମ୍ୟତେ। ଏକଂ ସାଂଖ୍ୟଶ୍ଚ ଯୋଗଶ୍ଚ ପଶ୍ୟତି ସ ପଶ୍ୟତି। ସନ୍ନ୍ୟାସस्तु ମହାବାହୋ ଦୁଃଖମାସ୍তুମଯୋଗତଃ। ଯୋଗଯୁକ୍तो ସୁନି ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଅର୍ଥାତ୍ ଜ୍ଞାନ ମାର୍ଗ ଅନୁଶୀଳନକାରୀ ସନ୍ନ୍ୟାସୀଗଣ ଯେଉଁ ମୋକ୍ଷପଦ ଲାଭ କରନ୍ତି, ନିଷ୍କାମ କର୍ମଗଣ ମଧ୍ୟ ତାହା ଲାଭ କରନ୍ତି। ଯେ ସାଂଖ୍ୟ ଓ ନିଷ୍କାମ କର୍ମ ଯୋଗକୁ ସମାନ ଫଳଦାୟକ ହେତୁ ଏକ ବୋଲି ଦେଖନ୍ତି, ସେ ହିଁ ସମ୍ୟକ୍ଦର୍ଶୀ। ଯଦ୍ୟପି ନିଷ୍କାମ କର୍ମ ଯୋଗୀର ଶେଷରେ କର୍ମ ସନ୍ନ୍ୟାସ ଦ୍ୱାରା ହିଁ ଜ୍ଞାନ ନିଷ୍ଠା ଲାଭ ହୁଏ, ତଥାପି ପ୍ରଥମରୁ କର୍ମ ସନ୍ନ୍ୟାସ କରିବା ଯେଉଁମାନେ ଯୁକ୍ତିଯୁକ୍ତ ମନେ କରନ୍ତି, ସେମାନଙ୍କର ଭ୍ରାନ୍ତ ଧାରଣାର ନିରାକରଣ ସକାଶେ ଶ୍ରୀ ଭଗବାନ କହୁଛନ୍ତି, ହେ ମହାବାହୋ, ନିଷ୍କାମ କର୍ମଯୋଗର ଅନୁଷ୍ଠାନ ବ୍ୟତୀତ ପ୍ରଥମରୁ କର୍ମ ସନ୍ନ୍ୟାସ ଦୁଃଖର କାରଣ ହୁଏ, କିନ୍ତୁ ନିଷ୍କାମ କର୍ମ ଯୋଗୀ କର୍ମ ସନ୍ନ୍ୟାସ କରି
ସନ୍ନ୍ୟାସୀ ହୋଇ ଅବିଳମ୍ବେ ବ୍ରହ୍ମଜ୍ଞାନ ଲାଭ କରିପାରନ୍ତି। ଅତଏବ ସମ୍ପୂର୍ଣ୍ଣ ଚିତ୍ତଶୁଦ୍ଧି ହେବା ପର୍ଯ୍ୟନ୍ତ ନିଷ୍କାମ କର୍ମଯୋଗର ଅନୁଷ୍ଠାନ ହିଁ ଶ୍ରେୟସ୍କର। ଯୋଗଯୁକ୍ତୋ ବିଶୁଦ୍ଧାତ୍ମା ବିଦିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା कर्मण्यपि न लिप्यते। अर्थात कर्मयोगादि फलरे ब्रह्मज्ञान लाभ हेले मध्य निष्काम कर्मयोगी पक्षरे कर्मबंधनर कारण होई पारे। एपरी आशंकार निराकरण सकाशे कहन्ति योगयुक्त विशुद्ध चित्त विजित देह जितेन्द्रिय ओ जे सर्वभूत आत्मा परमेश्वरंकर सहित निजको भिन्न मने करती सेहीपरि व्यक्ति लोक शिक्षा पाई स्वाभाविक मने करती सेहीपरि भावरे कर्म कले मध्य तहिरे लिप्त हुअन्ति नहीं। नैव किंचित करोमीति युक्तो मन्येत तत्पवित् पश्यन् स्पृशन् निघ्रन् न स्वन्न गच्छन् पश्यन् श्रुतान् श्रुतन् जिघ्रन् स्वन्न गच्छन् सुपन् श्वसन् प्रलपन् विसृजन् गृहणन् मिष्कन्नि मिशस्नपि इंद्रियाणीन्द्रियार्थेषु वर्तन्त इति धारयन्। अर्थात पूर्व श्लोकरे कहा जाइछि जे आत्मज्ञ व्यक्ति कर्म करी मध्य कर्मरे लिप्त हुअन्ति नाही ताहा किपरि संभव होई देखाइबा निमित्त एही दुईटी श्लोकरे श्री भगवान कहिछन्ति युक्त अर्थात निष्काम कर्मयोग द्वारा समाहित तत्वज्ञ व्यक्ति पंच ज्ञानेन्द्रिय द्वारा दर्शन श्रवण स्पर्श आग्राहण ओ भोजन एवं बौद्धिक कर्म निद्रा प्राणकर्म श्वास प्रश्वास तथा चक्षुर उन्मीलन ओ निमीलन पंच कर्मेन्द्रियर कर्म गमनागमन कथोपकथन मलमूत्रादि त्याग इत्यादि कर्म बेले इंद्रियगण निज निज विषय प्रवृत्त अछंती। यह धारणा करी मो किछि करे नाही मोर एथिरे कोनोसी विकार नाही। एहीपरि ज्ञान हेवा फलरे कर्तृत्वाभिमान बहुजन हेतु सर्वविध कर्म करी मध्य कर्मरे बद्ध हुअन्ति नाही। अर्थात कर्म तांकर पक्षरे बंधनर कारण हुए नाही। अर्थात जो परमात्मा को जानी न पारिबा वाक्य समूह मनोवृत्ति संगरे फेरी आसंती से ही परम ब्रह्म रूपक आनंद को जानिले केबे हेले भय हुए नाही। आपण श्रीमद् भागवत गीता सार श्लोक जानी पारिबे पर वीडियो रे। मो केशव चंद्र जाल यादव। गीता हेउची ज्ञानर मुख्य केंद्रबिंदु सच्चा सनातनी हिंदू। जय श्री कृष्ण।